ଆମେ ଯେବେଠୁ ଆମ ଅନୁଷ୍ଠାନ ଆରମ୍ଭ ହୋଇଛି ପ୍ରାୟ ଆମେ ପରିବେଶ ପାଇଁ ଆମେ ବୃକ୍ଷାରୋପଣ କରୁ ଆଉ ପ୍ରତ୍ୟେକ ବର୍ଷ ପ୍ରାୟ 800ରୁ 900 ଗଛ ଲଗାଇଥାଉ ଏଇ ବର୍ଷା ଦିନ ବର୍ଷା ଋତୁରେ ଆଉ ଏବେ 10 ବର୍ଷ ହେଲା ଆମେ ପ୍ରତ୍ୟେକ ଗାଁରେ ଯାଇକି କିଛି ଆମ୍ବ ଫଳ ଫଳ ଗଛ ରୋପଣ କରୁ ତାକୁ ଯତ୍ନ କେମିତି ନେବାର ସେ ପ୍ରକାର ବି ବ୍ୟବସ୍ଥା କରୁ ଆଉ ପୂର୍ବବର୍ତ୍ତୀ ସମୟରେ ମାସକୁ ଥରେ 2 ମାସକୁ ଥରେ ଯାଇକି ତା'ର କେମିତି କେଉଁ ପ୍ରକାର ଔଷଧ ଦରକାର ସେ ବିଷୟରେ ବି ଆମେ ଗାଁ ଲୋକମାନଙ୍କୁ କ'ଣ ରୋଗ ଫୋଗ ଗଛରେ ଲାଗିଲା ସେ ବିଷୟରେ ବି ତାଙ୍କୁ ବୁଝାଇଥାଉ ଆଉ ଏ ବର୍ଷ ଆମେ ଆମର ମେଗା ପ୍ଲାଣ୍ଟେସନ୍ କୁ ନେଇକି ଆମେ ଗୋଟେ ଏଭିନ୍ୟୁ ପ୍ଲାଣ୍ଟେସନ୍ କରିଥିଲୁ ଆମ ଜ୍ୟୋତି ମିଲ୍ଠୁ ଆରମ୍ଭ କରିକି ପେପର୍ ମିଲ୍ ଛକ ପର୍ଯ୍ୟନ୍ତ ସେଥିରେ ଆମେ ପ୍ରାୟ 1500ରୁ 2000 ଗଛ ଲଗାଇକି ତାକୁ ଗେବିଂ ତା'ର ବାଡ଼ ବୁଣିକି ତାକୁ ଲଗାଇଛୁ ଏବଂ ସେ ଏତିକି ଆମେ ପରିବେଶ ପାଇଁ ଆଉ ବହୁତ କିଛି କାମ ବି କରୁ। ଆଜି ଆମଗୁଡ଼ା ଗାଁ ଯେଉଁଟା ଆମ୍ବାଗୁଡ଼ା ପାଖରେ ଅଛି ସେଠି 80ଟା ପରିବାର ଅଛନ୍ତି ଆଦିବାସୀ ହରିଜନ ସବୁ ମିଶିକି ପ୍ରତ୍ୟେକ ପରିବାରକୁ ଆମେ 6ଟି ଲେଖାଏଁ ଗଛ ଦେଲୁ ଯେଉଁଠି 3ଟା ଅମୃତଭଣ୍ଡା ଗୋଟେ ଲେମ୍ବୁ ଗୋଟେ ପଣସ ଆଉ ଗୋଟେ ଆମ୍ବ ଏମିତି 6ଟି ଲେଖାଏଁ ଗଛ ଦେଲୁ ସୋ ମୋଟ ଆମେ 500 ଗଛ ଆମେ ସେଠି ଆଜି ଦେଇଛୁ ଏବଂ ସେମାନଙ୍କ ହାତରେ ଗାତ ସେମାନେ ଖୋଳିଛନ୍ତି ତାଙ୍କ ନିଜର କମ୍ପୋଷ୍ଟ ବାକି ଆମେ ଉଇ ମାରିବା ପାଇଁ ଔଷଧ ଏବଂ ଅନ୍ୟାନ୍ୟ ସାର ଯାହା ଦରକାର ଆମେ ସେମାନଙ୍କୁ ଯୋଗାଇ ଦେଇଛୁ। ଆମେ ଯେବେଠୁ ଆମ ଅନୁଷ୍ଠାନ ଆରମ୍ଭ ହୋଇଛି ପ୍ରାୟ ଆମେ ପରିବେଶ ପାଇଁ ଆମେ ବୃକ୍ଷାରୋପଣ କରୁ ଆଉ ପ୍ରତ୍ୟେକ ବର୍ଷ ପ୍ରାୟ 800ରୁ 900 ଗଛ ଲଗାଇଥାଉ ଏଇ ବର୍ଷା ଦିନ ବର୍ଷା ଋତୁରେ ଆଉ ଏବେ 10 ବର୍ଷ ହେଲା ଆମେ ପ୍ରତ୍ୟେକ ଗାଁରେ ଯାଇକି କିଛି ଆମ୍ବ ଫଳ ଫଳ ଗଛ ରୋପଣ କରୁ ତାକୁ ଯତ୍ନ କେମିତି ନେବାର ସେ ପ୍ରକାର ବି ବ୍ୟବସ୍ଥା କରୁ ଆଉ ପୂର୍ବବର୍ତ୍ତୀ ସମୟରେ ମାସକୁ ଥରେ 2 ମାସକୁ ଥରେ ଯାଇକି ତା'ର କେମିତି କେଉଁ ପ୍ରକାର ଔଷଧ ଦରକାର ସେ ବିଷୟରେ ବି ଆମେ ଗାଁ ଲୋକମାନଙ୍କୁ କ'ଣ ରୋଗ ଫୋଗ ଗଛରେ ଲାଗିଲା ସେ ବିଷୟରେ ବି ତାଙ୍କୁ ବୁଝାଇଥାଉ ଆଉ ଏ ବର୍ଷ ଆମେ ଆମର ମେଗା ପ୍ଲାଣ୍ଟେସନ୍ କୁ ନେଇକି ଆମେ ଗୋଟେ ଏଭିନ୍ୟୁ ପ୍ଲାଣ୍ଟେସନ୍ କରିଥିଲୁ ଆମ ଜ୍ୟୋତି ମିଲ୍ଠୁ ଆରମ୍ଭ କରିକି ପେପର୍ ମିଲ୍ ଛକ ପର୍ଯ୍ୟନ୍ତ ସେଥିରେ ଆମେ ପ୍ରାୟ 1500ରୁ 2000 ଗଛ ଲଗାଇକି ତାକୁ ଗେବିଂ ତା'ର ବାଡ଼ ବୁଣିକି ତାକୁ ଲଗାଇଛୁ ଏବଂ ସେ ଏତିକି ଆମେ ପରିବେଶ ପାଇଁ ଆଉ ବହୁତ କିଛି କାମ ବି କରୁ। ଆଜି ଆମଗୁଡ଼ା ଗାଁ ଯେଉଁଟା ଆମ୍ବାଗୁଡ଼ା ପାଖରେ ଅଛି ସେଠି 80ଟା ପରିବାର ଅଛନ୍ତି ଆଦିବାସୀ ହରିଜନ ସବୁ ମିଶିକି ପ୍ରତ୍ୟେକ ପରିବାରକୁ ଆମେ 6ଟି ଲେଖାଏଁ ଗଛ ଦେଲୁ ଯେଉଁଠି 3ଟା ଅମୃତଭଣ୍ଡା ଗୋଟେ ଲେମ୍ବୁ ଗୋଟେ ପଣସ ଆଉ ଗୋଟେ ଆମ୍ବ ଏମିତି 6ଟି ଲେଖାଏଁ ଗଛ ଦେଲୁ ସୋ ମୋଟ ଆମେ 500 ଗଛ ଆମେ ସେଠି ଆଜି ଦେଇଛୁ ଏବଂ ସେମାନଙ୍କ ହାତରେ ଗାତ ସେମାନେ ଖୋଳିଛନ୍ତି ତାଙ୍କ ନିଜର କମ୍ପୋଷ୍ଟ ବାକି ଆମେ ଉଇ ମାରିବା ପାଇଁ ଔଷଧ ଏବଂ ଅନ୍ୟାନ୍ୟ ସାର ଯାହା ଦରକାର ଆମେ ସେମାନଙ୍କୁ ଯୋଗାଇ ଦେଇଛୁ।